ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କରିଛି। ବିରି ଯେତିକି ନେବେ ତାର ଅଧା ଚାଉଳ ନେବେ, ତା ପିଠା ଭଲ ହେବ। ବିରି ଚାଉଳକୁ ପାଣିରେ ବତୁରେଇ ଦେବେ। ବିରିରେ ଟିକେ ମେଥି ଦେଇକି ବତୁରେଇ ଦେଇଥିବେ। ତାପରେ ଗୋଟେ ପୁର ତିଆରି କରିବା, ନଡ଼ିଆ ପୁର। ଗୁଡ଼ ନେଇଯିବେ, ଗୁଡ଼ରେ ନଡ଼ିଆ କୋରିକି ପକାଇଦେବେ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେ ପୁରରେ ଟିକେ ଟେଷ୍ଟ ବାସ୍ନା ଭଲ ଆଣିବା ପାଇଁ କିଛି ପାନମଧୁରୀ, ଗୁଜୁରାତି, ଗୋଲମରିଚ, ଅଦା ତାକୁ ଟିକେ ହେମଦସ୍ତାରେ ଛେଚି ଦେବେ। ଦର ଛେଚିଲା କରିକି ସେ ନଡ଼ିଆ ପୁରରେ ମିଶାଇ ଦେବେ। ଭଲ ଭାବରେ ମିଶିଲା ପରେ ସେ ପୁରଟିକୁ କାଢ଼ିକି ବାହାରକୁ ରଖିଦେବେ। ତାପରେ ସେ ବିରି ଚାଉଳ ଯେଉଁ ବତୁରେଇକି ରଖିଥିବେ, 6-7 ଘଣ୍ଟା ବତୁରି ଗଲା ପରେ ବିରିକୁ ଫାଇନ୍ ପେଷ୍ଟ କରିକି ବାଟିଦେବେ। ତାପରେ ସେ ଅରୁଆ ଚାଉଳକୁ ଟିକେ ଦରଖଦଡ଼ା କରିକି ବାଟିବେ, ପିଠାର ଟେକ୍ସଚରଟା ଭଲ ହେବ। ସେ ବିରି ଆଉ ଚାଉଳ ବଟାରେ ଟିକେ ଲୁଣ ସ୍ୱାଦ ହିସାବରେ ଦେଇକି ତାକୁ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଘୋଡ଼ଣୀ ଦେଇକି ଫର୍ମେଣ୍ଟେସନ୍ ପାଇଁ 7 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ହଳଦୀ ପତ୍ର ଧୋଇକି ସେଥିରେ ଟିକେ ତେଲ ହାତ ମାରିକି ରଖିଦେବେ। ଦେଖନ୍ତୁ, ଫର୍ମେଣ୍ଟେସନ୍ ହେଇଗଲା ପରେ ବିରି ଚାଉଳ କେତେ ବଢ଼ିଆ ଫୁଲିଛି, ଫ୍ଲପି ହେଇଛି। ତାପରେ ହଳଦୀ ପତ୍ର ମଝିରେ ସେ ବ୍ୟାଟର ରଖିକି ମଝିରେ ନଡ଼ିଆ ପୁର ଦେଇ ତାକୁ ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବେ। ଏଇଭଳିଆ ଗୋଟେ ପରେ ଗୋଟେ ପିଠା ଗଢ଼ିକି ନଡ଼ିଆ ପୁର ସେଇ ମଝିରେ ଦେଇକି ପିଠା ସବୁ ଗଢ଼ିକି ରଖିଦେବେ। ପିଠାକୁ ସିଝିବା ପାଇଁ ଗୋଟେ କଡ଼େଇ ବା ଗୋଟେ ଜାଗା ନେଇଯିବେ, ସେଥିରେ ପାଣି ଦେବେ। ପାଣି ଫୁଟିଗଲା ପରେ କିଛି ହଳଦୀ ପତ୍ର ଦେବେ, ଭଲ ବାସ୍ନା ଆସିବ। ଗୋଟେ ଷ୍ଟାଣ୍ଡ ରଖି ଷ୍ଟିମର ଦେଇ ପିଠା ସବୁ ରଖି ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟେ ପାଇଁ ତାକୁ ଷ୍ଟିମ୍ କରିଦେବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମରେ ଫଲୋ କରିନେବେ।